ତ ଆଜି ଆମେ ଏତେ ସାରା ବେଲପତ୍ର କାହିଁକି ଆମେ ଡିପୋଜିଟ୍, ଆପଣମାନେ ଜାଣିବା ପାଇଁ ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ। ଜୟ ବାବା ବାଲୁଙ୍କେଶ୍ୱର। Welcome to my YouTube channel. ତ ଆପଣଙ୍କୁ ସ୍ୱାଗତ କରୁଛି ଆଜି ଏକ ନୂଆ ଏପିସୋଡ଼ରେ। ତ ଆସନ୍ତୁ ଦେଖିବା ଆମର ବାଲୁଙ୍କେଶ୍ୱର ମନ୍ଦିର, ଯାହାର ବହୁତ ପୁରୁଣାରୁ ଅଛି, ରହିଅଛି କିଛି କିମ୍ବଦନ୍ତୀ। ମୁଁ ଆପଣଙ୍କୁ ସେଇ ବିଷୟରେ କହିବି। ଏ ଦେଖିପାରୁଥିବେ, ସବୁ ମନ୍ଦିର ଆଗରେ ଥିବେ ତ ବୃଷଭ, କିନ୍ତୁ ଆମ ମନ୍ଦିର ଆଗରେ ଦେଖନ୍ତୁ ଅଛନ୍ତି ସିଂହ। ତ ଏଠି ବି ଆମେ ବର୍ତ୍ତମାନ ମନ୍ଦିର ଦେଖନ୍ତୁ ଆପଣ, ଆମ ମନ୍ଦିର ଡିଜାଇନ୍ ହେଲା ରଥ ଟାଇପ୍ର। ତ ବର୍ତ୍ତମାନ ଦେଖନ୍ତୁ ଆମ ଭିତର ଶକ୍ତି କେମିତି ସବୁ। ଆଜି ଯେହେତୁ ଶୀତଳ, ତ ଭିତରେ ଦେଖିପାରୁଥିବେ ଧୁଆ ଧୁଇ ହେଇକି ବର୍ତ୍ତମାନ ଏମିତି ଫୁଲ ସବୁ ଦିଆ ସରିଛି ଆମର। ଏମିତି ଏମିତି ଆମର ସବୁ କ୍ଷୀର ଅଭିଷେକ ହେଇଯାଇଛି ଆଜି ଆମର। ଇଏ ହେଉଛନ୍ତି ଆମର ତ୍ରେତୟା ଯୁଗର ଆମର ବାବା ବାଲୁଙ୍କେଶ୍ୱର, ଯାହାର ପାଖରେ ଆପଣ ଯାହା ବି ମାନସିକ କରିବେ ତ ସବୁ ପୂରଣ ହୁଅନ୍ତି, ଦୁଃଖ ହର, କ୍ଲେଶ ହାର। ତ ଏମିତି କିଛି ଅଛି ଆମର। ମୁଁ ଆପଣଙ୍କୁ ଦେଖାଉଛି ବି ମା ପାର୍ବତୀ ଆଉ ଆମର ଅଛନ୍ତି ଯେଉଁ ବାହାରେ ବି। ଇଏ ହେଲେ ଆମର ମା ପାର୍ବତୀ, ମା ଜଗଦମ୍ବା। ଇଏ ଆମର ମନ୍ଦିର ଭିତରେ ଜଣଙ୍କର। ତ ଦେଖିପାରୁଥିବେ ମନ୍ଦିର ଭିତରେ କାହିଁକି ଏତେ ସାରା ପୂଜା ସାମଗ୍ରୀ ଚାଲିଛି, ସବୁ ଏମିତି କାହିଁ ଚାଲିଛି? କାହିଁକିନା ଆମ ଗାଁର ଜଣେ ମାନସିକ କରିଥିଲେ, ତାଙ୍କର ବି ମାନସିକ ପୂରଣ ହେଇଛି, ତ ସେଥିପାଇଁ ତାଙ୍କର ପୂଜା ପାଠ ଚାଲିଛି, କ୍ଷୀର ଅଭିଷେକ ହେବ। ଆଉ ଆପଣମାନେ ବି ଚାହିଁଲେ ମାନସିକ କରିପାରିବେ। ଆଉ ଆପଣ ଆସିକି ବି ଯଦି ଆସୁଛନ୍ତି ନୟାଗଡ଼, ତ ଆସିକି ଫତେଗଡ଼ ଭାପୁରଠୁ ଜଷ୍ଟ ଆଗକୁ ପଚାରିଦେବେ, ବାରବାଟୀ ସେଇଠି କହିଦେବେ। ଆଉ ଦେଖିପାରୁଥିବେ, ଏପର୍ଯ୍ୟନ୍ତ ବି ଆମ ମନ୍ଦିରରେ କାଠରେ ରୋଷେଇ ହୁଏ, ବାବାଙ୍କର ଭୋଗ କାଠରେ ହୁଏ। ଏବେ ତ ଭୋଗ ଲାଗୁଛି, ଦେଖିପାରୁଥିବେ। ଦେଖନ୍ତୁ, ଏବେ ଧୂପ ଟାଇମ୍, ମାନେ ଭୋଗ ଠାକୁରଙ୍କ ଠି ଦେଖିପାରୁଥିବେ। ତ ଠାକୁରଙ୍କର ଧୁଆ ଧୁଇ ସବୁ ଚାଲିଛି ଏବେ ଆମର। ଦେଖନ୍ତୁ, କ୍ଷୀର ତ ଆସିଗଲା, ତ ଏବେ ବି ଏବେ ପୂଜା ପାଠ ହେବ। ତ ପୁଣି ତାପରେ ଶକ୍ତିରେ ଆମର ସବୁ କିଛି ପୂଜା ପାଠ ହେଲା ପରେ ବାବାଙ୍କୁ ଦେଖନ୍ତୁ, ଆମ ଶକ୍ତିରେ ଏବେ ମାନେ ଆଜି ଯେହେତୁ ଇଏ ତାଙ୍କର ମାନସିକ ପାଇଁ ପୂଜା ପାଠ ଚାଲିଛି। ତ ଏମିତି କିଛି ଥିଲା। ଆପଣମାନେ ଚାହିଁଲେ ବି ଯୋଗାଯୋଗ କରିପାରିବେ, ମୁଁ ଆପଣଙ୍କୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଆପଣମାନେ ଯଦି ଆସୁଛନ୍ତି, ନିଶ୍ଚିନ୍ତ ଆସନ୍ତୁ। ଆପଣମାନେ ନିଶ୍ଚିନ୍ତ ଏଠୁ ଆସିକି କିଛି ବି ଜାଣିକି ଯାଆନ୍ତୁ, ତ ବାବାଙ୍କର ଚମତ୍କାର ଦେଖିକି ଯାଆନ୍ତୁ। ଆପଣମାନେ ଆସନ୍ତୁ। ତ ଏତେ ସାରା ବେଲପତ୍ର କାହିଁକି ଭାଙ୍ଗା ହେଉଛି ନା, ଆଜି ଯେହେତୁ ପ୍ରଭୁଙ୍କର ବାହାଘର, ତ ସେଥିପାଇଁ 108 ବେଲପତ୍ର, ତ ତାଠୁ ବି ଆହୁରି ଅଧିକ ଅଛି। ଏମିତି କିଛି ଦେଖିପାରୁଥିବେ, ଆମେ ବସିକି ତାର ଡିମ୍ଫ ଛଡ଼େଇକି ଆମେ ଇଏ କରୁ। ତ ଯେଉଁମାନେ ଏଇଠି ମାନସିକ କରିଛନ୍ତି, ତାଙ୍କର ବି ବସିଛି ଏମିତି ଇଏ। ତ ଇଏ ହେଉଛି ଆମର ଭିତର ଏମିତି। ତ ପୂଜା ପାଠ ଏବେ ଚାଲିଛି, ତ ଦେଖିପାରୁଥିବେ ଏମିତି କିଛି ଅଛି ଏବେ। ତ ଦେଖିପାରୁଥିବେ, ଆମର ବାହାରେ ବି କିଛି ଭକ୍ତମାନଙ୍କର ମାନସିକ ଚାଲିଛି, ହୋମ ଯଜ୍ଞ ହେଉଛି। ତ ଏମିତି ଜଣଙ୍କର ଭକ୍ତଙ୍କର ମାନସିକ ବି ପୂରଣ ହେଇଛି। ତ ଏଇ ବି ହେଉଛନ୍ତି ଆମର ଇଏ। ତ ସକାଳେ ଯେଉଁ ଠାକୁରଙ୍କ ପାଖରେ ଭୋଗ ଲାଗିଥିଲା, ତ ବାବା ନେଇକି ଘରକୁ ପଳେଇ ଆସିଥିଲେ। ତ ବାବା ଏଠିକି ଆସୁଛନ୍ତି, ମୁଁ ବି ବସ୍ ଖାଇଦେଉଛି। ତ କେଉଁମାନେ ବାବାଙ୍କର ଭୋଗ ଖାଇଛନ୍ତି ଏବଂ ଖାଇବା ପାଇଁ ଇଚ୍ଛା, ତ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିନ୍ତ ଖୁଆଇବି। ତ ଏବେ ଦିନର କାମ ସାରି ଦେଇକି ଆମେ ପଳେଇ ଆସିଥିଲୁ। ଯେହେତୁ ଆମ ବାବାଙ୍କର ବାହାଘର ଆଜି, ତ ଭୋଜି ନ ଖାଇଲେ କେମିତି ହେବ? ଭୋଜି ତ ଖାଇବାକୁ ପଡ଼ିବ ନିଶ୍ଚିନ୍ତ। ଯେହେତୁ ମନ୍ଦିର ଆମର ରହୁଥିଲା, ତ ଅଧିକ କିଛି ହେଇପାରିବନି ବିନା ପିଆଜ ରସୁଣ, ତ ସେଥିପାଇଁ ଭାତ ହେଇଥିଲା, ତରକାରୀ ହେଇଥିଲା, ଡାଲି ହେଇଥିଲା ଆଉ କ୍ଷୀରି ବି ହେଇଥିଲା। ତ ଏତେ ସାରା ବି ଆମେ ମନ୍ଦିର ଭିତରେ ବସିକି ଖାଉଛୁ। ଆଉ ତ ରହିଲି ଆଜ୍ଞା, ଜୟ ବାବା ବାଲୁଙ୍କେଶ୍ୱର। ତ ଦେଖା ହେବା ନ୍ୟୁ ଏକ ବ୍ଲଗ୍ରେ। ତ ଆଶା କରୁଛି ଆପଣମାନେ ଭଲସେ ଥିବେ, ଭିଡ଼ିଓ ଟିକେ ସବସ୍କ୍ରାଇବ୍ ଆଣ୍ଡ ସେୟାର କରିବେ। ତ ଏମିତି ଭିଡ଼ିଓ ଦେଖିବା ପାଇଁ ଆପଣମାନେ ମୋତେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ। ତ ରହିଲି ଆଜ୍ଞା, ଜୟ ଶ୍ରୀ ବାବା ବାଲୁଙ୍କେଶ୍ୱର।